ଜୟ ଜଗନ୍ନାଥ, ମୁଁ ପ୍ରିୟଙ୍କା। Welcome back to my channel, another mini vlog. ଆଜିର ଟେଷ୍ଟି ସହ ୟମି ସା ରେସିପି ହେଉଛି ରାବିଡ଼ି ମାଲପୁଆ। ମଇଦା, ସୁଜି, ଚିନି, ରୋଷ୍ଟେଡ୍ ଅଳେଇଚ ଆଉ ସୋମ୍ପର ଗୁଣ୍ଡ, ରୋଷ୍ଟେଡ୍ ପିନଟ୍ସ। ଏବେ ସେଥିରେ କ୍ଷୀର ଆଡ଼୍ କରିକି ଭଲସେ ମିକ୍ସ କରିଦେବା। ବ୍ୟାଟରକୁ 3 ଟୁ 4 ଆୱାର ରେଷ୍ଟ ପାଇଁ ରଖିଦେବା। ଚିନି ସିରା ପାଇଁ ଆମେ ଏଇଠି ନେଇଛୁ 1 କପ୍ ଚିନି, 1 ଗ୍ଲାସ୍ ପାଣି, ଦୁଇ ତିନିଟା ଅଳେଇଚ, କିଛିଟା କେଶର। ତାକୁ ଭଲସେ ବଏଲ୍ କରିଦେବା। ସୋ ରେଡ଼ି ହେଇଗଲା ଆମର ଚିନି। ଏବେ ଆମେ ଗୋଟେ କଢ଼େଇରେ ତେଲ ପକାଇବା। ତେଲ 50% ହିଟ୍ ହେଇଗଲେ ସେଥିରେ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଆମେ ମାଲପୁଆ ସବୁ ଛାଣିବା। ସୋ ରେଡ଼ି ହେଇଗଲା ଆମର ମାଲପୁଆ। ଏବେ ଚିନି ସିରାରେ ସବୁ ଯାକ ମାଲପୁଆ ପକାଇକି ତାକୁ କିଛି ସମୟ ସୋକ୍ କରିବା ପାଇଁ ରଖିଦେବା। ତ ଏବେ ଚାଲନ୍ତୁ ପ୍ରସ୍ତୁତ କରିବା ରାବିଡ଼ି। ରାବିଡ଼ି ପାଇଁ ମୁଁ ନେଇଛି 1 ଲିଟର କ୍ଷୀର। ତାକୁ ବଏଲ୍ କରିକି 500 ml କରିଦେବା। ଦେନ୍ ସେଥିରେ କେଶର, ଟେଷ୍ଟ ଆକର୍ଡ଼ିଂ ଚିନି ପକାଇକି, ସୋ ରେଡ଼ି ହେଇଗଲା ଆମର ରାବିଡ଼ି। ଏବେ ମାଲପୁଆ ଉପରେ ଆମେ ରାବିଡ଼ି ପକାଇବା। ଦେନ୍ ଉପରେ ଗାର୍ନିସିଂ ପାଇଁ ମୁଁ ପିସ୍ତା ନେଇଛି, ଆପଣ କିଛି ବି ଡ୍ରାଏ ଫ୍ରୁଟ୍ସ ନେଇପାରିବେ। ସୋ ରେଡ଼ି ହେଇଗଲା ଆମର ରାବିଡ଼ି ମାଲପୁଆ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ। ଦେଖା ହେବା ଗୋଟେ ଭିଡ଼ିଓରେ।